ଗ୍ରାମାଞ୍ଚଳରେ ଲୋକେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ ବୋଲି ସରକାର ସଡ଼କ ଯୋଜନା ମାଧ୍ୟମରେ ବିଭିନ୍ନ ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ ରାସ୍ତା ପାଲଟିଛି ମରଣ ଯନ୍ତା। ଆସନ୍ତୁ ଦେଖିବା କିଭଳି ଲୋକେ ଅସୁରକ୍ଷିତ ଭାବରେ ଯିବା ଆସିବା କରୁଛନ୍ତି। ମାସଟିଏ ଗଲାନି ରାସ୍ତାରୁ ଉଠିଗଲା ପିଚୁ। ପାଞ୍ଚ ମାସ ତଳେ ମରାମତି କରାଯାଇଥିଲା, ମାତ୍ର ମାସଟିଏ ଗଲାନି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ଛକ 61 ନମ୍ବର ରାଜ୍ୟ ରାଜପଥଠାରୁ ବଡ଼ ଜାମବଣି ଦେଇ ଯାଇଥିବା ରାସ୍ତା। ଦେଖନ୍ତୁ ଏହି ରାସ୍ତାର ଅବସ୍ଥାକୁ, ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ଏହି ରାସ୍ତା ଉପରେ ଚାରୋଟି ପଞ୍ଚାୟତ ଭାଲିଆଡିହା, ସୁରେଇଡିହି, ଦୁର୍ଗାପୁର ଓ ଦାନ୍ତିଆ ମୁହାର ଲୋକେ ନିର୍ଭର କରୁଥିବା ବେଳେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ପ୍ରାୟ 7 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ପିଚୁ ଉଠିଛି ତ କେଉଁଠି ବଡ଼ ବଡ଼ ଗାତ। ଏ ରାସ୍ତା ତ ହେଇଛି 4 ବର୍ଷ ପାରିଛି, 5 ବର୍ଷ ପୁରୀ ନାହିଁ ମଧ୍ୟ। ଆଉ ରାସ୍ତା ତ ବହୁତ ଖରାପ ହୋଇଛି, ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ପୋଡ଼ି ପୋଡ଼ା ହେଉଛି, ଗୋଡ଼ ଫୁଡ଼ ଭାଙ୍ଗିଯାଇଛି। ଆମର ଗାଁରେ 2-3 ଜଣ ଗୋଡ଼ ଭାଙ୍ଗିଯାଇଛି ଏ ରାସ୍ତାରେ ପଡ଼ିକରି। କେବେ ଆକ୍ସିଡେଣ୍ଟ ହେଉଛି, କେବେ ଏମିତିରେ ପଡ଼ିଯାଇଛି, ସାଇକେଲ ସାଇକେଲରେ ଗାଡ଼ିରେ। ସେଇଟା ଭଲ କେମିତି ହେବ ସେଇଟା ଆପଣ ଯାହା କରିବେ ଆଜ୍ଞା। ସରକାର ଯେମିତି ଥିଲା ରାସ୍ତା ସେଇ ତ ସେଇ ଅବସ୍ଥା ଆସିଲା। ଦେଖନ୍ତୁ ଏଇଟା ରାଜ୍ୟ ରାଜପଥରୁ ଆପଣଙ୍କର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏ ରାସ୍ତା ପୁରା ମରଣଯନ୍ତା ପାଲଟି ଯାଇଛି। ଏ ରାସ୍ତାରେ ଗଲାବେଳେ ଦେଖିବେ ଆପଣଙ୍କର ଭାଲିଆଡ଼ା ପଞ୍ଚାୟତ ପଡ଼ୁଛି, ସ୍କୁଲ ପଡ଼ୁଛି, କସ୍ତୁରବା ବାଳିକା ଆଶ୍ରମ ପଡ଼ୁଛି, ସେଠି ଝିଲ୍ଲିବଣି ପାଖରେ ଗୋଟେ ସ୍କୁଲ ଅଛି। ଏମିତି ଏ ରାସ୍ତାକୁ ବହୁତ କିଛି ସଂଯୋଗ ହୋଇଛି, ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଏ ରାସ୍ତାକୁ ଯେତେ ଜଲ୍ଦି ହୋଇପାରିବ ମରାମତି କରନ୍ତୁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ମାସ ତଳେ ଏହି ରାସ୍ତାର ମରାମତି ହୋଇଥିଲା, ମାତ୍ର ଗୋଟିଏ ମାସକ ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାକୁ ଦେଖନ୍ତୁ, କେଉଁଠି ପିଚୁ ଉଠିଯାଇଛି ତ କେଉଁଠି ବଡ଼ ବଡ଼ ମେଟାଲ ଦେଖାଯାଉଛି। ଏହି ରାସ୍ତା ଦେଇ ଯିବା ଆସିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ରାସ୍ତା କାମରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ଗ୍ରାମବାସୀ। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଘର ପିଚି ହେଲେ ଯାଇ ଭଲ ହେବ। କ'ଣ ଅସୁବିଧା ହେଉଛି ରାସ୍ତାରେ? ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା, ଏଇଟା ଭାଲିଆଡ଼ିଆରୁ ଜାମବଣି। ଆପଣଙ୍କ ଦେଖନ୍ତୁ ପ୍ରଧାନମନ୍ତ୍ରୀ ରାସ୍ତା, ଯେତେବେଳେ ଆପଣଙ୍କର ଜଣେ ଠିକାଦାର କାମ କରୁଛି ତା'ର ପିରିୟଡ଼ ରହୁଛି 5 ବର୍ଷ। 5 ବର୍ଷ ଭିତରେ ସିଏ ମେଣ୍ଟେନାନ୍ସ କରୁଛନ୍ତି, କିନୁ ଯେହେତୁ ଏ ରାସ୍ତାର ପାଖାପାଖି ଆପଣଙ୍କର 7 ବର୍ଷ ହୋଇଗଲାଣି, ଏହାର ଅର୍ଥ ହେଉଛି ଆପଣଙ୍କର ଏଥିରେ ଜେଇ ଜମା କାର୍ଯ୍ୟ ଦେଖିନାହାନ୍ତି ବା କଣ୍ଟ୍ରାକ୍ଟର ତା ମନମୁଖୀ କାମ କରିଛନ୍ତି। ଯଦି ଆପଣଙ୍କର ଜେଇ ତାକୁ ମାନେ ତନଖି କାମ କରିଥାନ୍ତେ ତାହେଲେ ପେଚ୍ ଗୁଡ଼ାକୁ ଉଠିନଥାନ୍ତେ। କେବେ ହେବ ରାସ୍ତା ମରାମତି? ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯାଆସ କରୁଛନ୍ତି, ମାତ୍ର ରାସ୍ତାର ଦୁରାବସ୍ଥା ଯୋଗୁଁ ଯାଆସ ମୁସ୍କିଲ ହୋଇପଡ଼ୁଛି। କେବେ ପ୍ରଶାସନ ନଜର ଏ ରାସ୍ତା ଉପରେ ପଡ଼ିବ, କେବେ ଲୋକେ ସୁରକ୍ଷିତ ଅବସ୍ଥାରେ ଯିବା ଆସିବା କରିପାରିବେ ଏଇ ରାସ୍ତାରେ, ତାକୁ ହିଁ ଅପେକ୍ଷା। ମୋରଡ଼ା ନିର୍ବାଚନ ମଣ୍ଡଳୀ ଭାଲିଆଡିହାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।